ସାଲେପୁର ବ୍ଲକ ଶିଶୁଆ ବଜାରରୁ ଶିଶୁଆ ନଈଗୁଆ ବଲପୁର ସାତବାଟିଆ ଛାଣିପୁର ରାସ୍ତା 30 ବର୍ଷ ହେବ ଉନ୍ନତି ହେବାର ନାହିଁ। 3-4 ଥର ଟେଣ୍ଡର ଫେରିଲା ପରେ ପୁଣି 2 ବର୍ଷ ହେବ ଟେଣ୍ଡର ପଡ଼ି କାମ ହେଉଛି ସତ। ଟିକେ ବେଙ୍ଗ ମୁତିଲେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ବିଲ ମାଟି ପରି କାଦୁଅ, ସାଧାରଣ ଲୋକେ ଯିବା ମୁସ୍କିଲ। ଗୋଟେ ଟଲି ହେଉ କିମ୍ବା ବିସ୍କୁଟ କମ୍ପାନୀର TVS ଗାଡ଼ିକୁ 2-3 ଜଣ ନହେଲେ ରାସ୍ତା ଯିବା ସମ୍ଭବ ନୁହେଁ। ରାସ୍ତା ମଝିରେ ମଝିରେ ଇଲେକ୍ଟ୍ରି ଖୁଣ୍ଟ ପଡ଼ି ରହିଛି, ଅନ୍ଧାର ରାତିରେ ବାଇକ୍ ଆରୋହି ଧକ୍କା ହୋଇ ଗୁରୁତର ହେଉଛନ୍ତି। ଏମିତିକି ଏବେ ସାଧାରଣ ନିର୍ବାଚନ ନେତାମାନଙ୍କର ପ୍ରଚାର ଗାଡ଼ି ଯିବା ସମ୍ଭବପର ନୁହେଁ। ଏବେ ଅଳ୍ପ ବର୍ଷାରେ ଏହିପରି ପରିସ୍ଥିତି, ଆଗକୁ ବର୍ଷା ଋତୁରେ ସାଧାରଣ ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଏମିତି ସାଧାରଣ ରୋଗୀଟି ପାଇଁ ଆମ୍ବୁଲାନ୍ସ ଯିବା ପରିସ୍ଥିତି ମଧ୍ୟ ନାହିଁ। ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି। 1 ତାରିଖରେ ଭୋଟ ଦେବାକୁ ବୁଥ୍ ପର୍ଯ୍ୟନ୍ତ ଯିବା ପରିସ୍ଥିତି ନାହିଁ ଏହି ଅଞ୍ଚଳର ରାସ୍ତା। ଆଗାମୀ ଦିନରେ ଏହି ରାସ୍ତାର ପ୍ରତିକାର କରାନଗଲେ ଭୋଟ ବର୍ଜନ କରିବା ସହିତ ଆଇନକୁ ହାତକୁ ନେବା ପାଇଁ ପଛେଇବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ ବୃନ୍ଦ। ଆଇମନ ମହାରଣା, ଛାଣିପୁର ପଞ୍ଚାୟତ, ସାତବାଟି ଗ୍ରାମ, 18 ନମ୍ବର ୱାର୍ଡ। କଣ କହିଲେ ଆଜ୍ଞା, ଦୁଃଖ ଲାଗୁଛି, ବିଗତ 30 ବର୍ଷ ହେଇଗଲାଣି ସାଲେପୁର ବ୍ଲକରେ ଆମ ପଞ୍ଚାୟତର ଏଇ ୱାର୍ଡ ଆମ ଗାଁର କାହାର ନଜର ନାହିଁ। ମାନେ କଥା କହିଲେ ନେତା ମାଳମାଳ, କାମ ଦୁର୍ବଳ, ଟୋଟାଲ କହିବାକୁ ଗଲେ। ଆପଣ ଦେଖନ୍ତୁ, ଆମେ ଏଠି ଅସରାଏ ବର୍ଷା ହେଇଯିବ, ଏବେ କେହି ଯାଇପାରିବେନି। ମୁରଲ ଦର ବିଶାଳ, କୋଉ ଗାଁ? ସାତବାଟି। ଆପଣ ବସ୍ କେବେ? 74 କୋଉଠୁ ଆଉଛି? ଆପଣ ବା ଦେଖୁଛନ୍ତି, ଆପଣ ଦେଖୁଛନ୍ତି ରାସ୍ତାର ପରିସ୍ଥିତି କ'ଣ ବର୍ତ୍ତମାନ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି କି ଗୋଟେ ଭଲ ମନ୍ଦରେ, ଆମେ ମୁଦାର ରୋଗୀ କ'ଣ କାନ୍ଧିକି ନେବୁ ରାସ୍ତା ଅଛି? ମୋ ନାଁ ଦେବାଶିଷ କର, ଗ୍ରାମ ବଲ୍ଲପୁର। ଏ ତ ଆପଣ ରାସ୍ତାର ସମସ୍ୟା ଦେଖୁଛନ୍ତି, ଦୀର୍ଘ ଦିନର ସମସ୍ୟା, ଏବଂ ଏ ରାସ୍ତା ଟେଣ୍ଡର ହେଇକି ମଧ୍ୟ ବାରମ୍ବାର ଟେଣ୍ଡର ହେଇକି ବିଫଳ ହେଉଛି, ଏବଂ ସ୍ଥାନୀୟ ପ୍ରଶାସନ ଏଥିରେ ଅସଫଳ ହେଉଛି। ପ୍ରଶାସନ ନିଜ ହାତକୁ ନେବା ଦରକାର। ଯେହେତୁ ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ଚାଲିଛି, ତେଣୁକରି ସରକାର ଚାହିଁଲେ ସବୁକିଛି ହେବ। ସରକାରଙ୍କ ଆନ୍ତରିକତା ନାହିଁ ଏ ରାସ୍ତା ପ୍ରତି। ଆଜ୍ଞା, ମୋ ନାଁ ଦୁର୍ଯ୍ୟୋଧନ ଭଳିଆ। କୁଆଡ଼େ ଯାଉଥିଲେ? ମୁଁ ଓମଫେଡ଼ି ଯାଉଥିଲି, ସବୁ ପ୍ରାଇଭେଟ ଯାଏ। ଆଜି କ'ଣ ହେଲା? ଆଜି ଏ ଯେଉଁ ରାସ୍ତା ଅବସ୍ଥା ହେଇଛି, ଏ ଚକା ଛୋଟ ଚକା ମୋର ଖସିଗଲା, ପଡ଼ିଗଲି, ଯାହା ହେଉ ପିଲାମାନେ ମୋତେ ଉଠେଇକି ସାହାଯ୍ୟ କଲେ, ଧନ୍ୟବାଦ। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ୍ TV।